ସପ୍ତାହ ଅବସରରେ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜୋନ୍ ସ୍ତରୀୟ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଜି କଣ୍ଟାପଡ଼ା ମଣ୍ଡଳ ତରଫରୁ ରକ୍ତଦାନ ଶିବିର କଣ୍ଟାପଡ଼ା ସ୍ୱାସ୍ଥ୍ୟ, ଅଡ଼ଶପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହେଉଛି। ଏଠି ମାନ୍ୟବର ବିଧାୟକ ଯୋଗ ଦେଇଛନ୍ତି। ତେଣୁ ଆମେ ଯେଉଁ ଆଶା ରଖିଥିଲୁ, ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜୋନ୍ ସ୍ତରରୁ ସର୍ବାଧିକ ରକ୍ତଦାନ କରାଯିବ ଏବଂ ଯେଉଁ କାର୍ଯ୍ୟକ୍ରମ ମାନନୀୟ ବିଧାୟକଙ୍କର ତତ୍ତ୍ୱାବଧାନରେ ଚାଲିଛି, ଆପଣ ଦେଖୁଥିବେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ପାଇଁ କେଉଁପରି ଭାବରେ ଏଠି ଜନସାଧାରଣ ଉପସ୍ଥିତ ଅଛନ୍ତି। ତେଣୁ ଆମର ଆଶା ଓ ବିଶ୍ୱାସ, ରକ୍ତ ଯେପରି ଏକ ମଣିଷର ଜୀବନକୁ ବଞ୍ଚେଇଥାଏ, ରକ୍ତର ଯେଉଁ ମୂଲ୍ୟ କେହି ବି ଦେଇପାରିବେ ନାହିଁ। ତେଣୁ ପ୍ରତ୍ୟେକ ମଣିଷକୁ ରକ୍ତ ଦେବାର ଆବଶ୍ୟକତା ଅଛି। ଏହି ଅବସରରେ ଆମେ ପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଯେଉଁପରି ଭାବରେ ତାଙ୍କର ତତ୍ତ୍ୱାବଧାନରେ ନିଆଳିର 7ଟି ମଣ୍ଡଳ ସ୍ତରରେ ସବୁ ସ୍ତରରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ଆପଣ ବୃକ୍ଷରୋପଣ କଥା କୁହନ୍ତୁ, ଏ ସେବା ସପ୍ତାହ ଯେଉଁ ଅବସରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ଆଶା ଓ ବିଶ୍ୱାସ, ତାଙ୍କର ଯେଉଁ ଜନହିତକାରୀ ଜନକଲ୍ୟାଣକାରୀ କାର୍ଯ୍ୟ, ଲୋକଙ୍କ ସେବା କରିବା ପାଇଁ ନିଷ୍ଠାର ସହିତ ସେ ଯେଉଁ କାର୍ଯ୍ୟ କରୁଛନ୍ତି, ଦୁର୍ଗତିନାଶିନୀ ମା ତାଙ୍କୁ ସାହସ ଦିଅନ୍ତୁ। ଆଗାମୀ ଦିନରେ ନିଆଳିକୁ ଏକ ବିକଶିତ ନିଆଳିରେ ପରିଣତ କରିବା ପାଇଁ ସେ ଯେଉଁ ଚେଷ୍ଟା କରୁଛନ୍ତି, ତାହା ନିଶ୍ଚିତ ରୂପେ ଜାରି ରହୁ। ସମସ୍ତଙ୍କୁ କୁହାହେଇଛି, ସମସ୍ତେ ନିଜ ଇଚ୍ଛା ଅନୁସାରେ ଦେଉଛନ୍ତି। ଆମେ ପ୍ରାୟ 200ରୁ 300 ଡୋନରଙ୍କୁ କହିଛୁ, ଆଉ ବର୍ତ୍ତମାନ ତ ଆରମ୍ଭ ହେଲା। ଇଏ ହେଉଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିବସ ଅବସରରେ ଇଏ ଆମର ସେବା ସପ୍ତାହ ବର୍ତ୍ତମାନ ଚାଲିଛି। ଆଉ ସେଇ ସେବା ସପ୍ତାହରେ ଆମେ ବିଭିନ୍ନ ପ୍ରକାରର ସେବାର କାର୍ଯ୍ୟ କରୁଛୁ, ବୃକ୍ଷରୋପଣ କରୁଛୁ, ଫଳ ରୋଗୀଙ୍କୁ ଫଳ ବଣ୍ଟନ କରାଯାଉଛି, ବିଭିନ୍ନ ସ୍ଥାନରେ ରକ୍ତଦାନ କରାହେଉଛି। ଏଇଭଳି ଭାବରେ ଚାଲିଛି କାର୍ଯ୍ୟକ୍ରମ। ଆମର ଏଠି ରକ୍ତଦାନ ଶିବିର ଖୋଲା ହେଇଛି ଯେ 200ରୁ 300 ଡୋନରକୁ ଆମେ ଡକେଇଛୁ, ଆଉ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଇଏରେ ଚାଲିଛି। ଆଉ ଆମେ ବିଧାୟକ ଆସିକି ନିଜେ ଓପନିଂ କଲେ, ଚାଲିଛି। ବିଶ୍ୱରଞ୍ଜନ ମହାନ୍ତି, ମଣ୍ଡଳ ପ୍ରେସିଡେଣ୍ଟ, କଣ୍ଟାପଡ଼ା। ଆଜିର କାର୍ଯ୍ୟକ୍ରମଟି ବହୁ ପ୍ରଫୁଲ୍ଲିତ ଥିଲା, ଯେଉଁଟାକି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଓ ସେବା ସପ୍ତାହ ଉପଲକ୍ଷେ ଆୟୋଜିତ ହୋଇଥିଲା। ଆଜିର ଆୟୋଜନଟି ରକ୍ତଦାନ ଶିବିର, ବୃକ୍ଷରୋପଣ ଉପରେ ଥିଲା। ଆମର ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା, ଯାହାଫଳରେ କି ଆମର କିଛି କର୍ମୀମାନେ ସ୍ୱଇଚ୍ଛାରେ ଆସି ରକ୍ତଦାନ ଦେଇ ଓ ବୃକ୍ଷରୋପଣ ବି କରିଥିଲେ।